सुरेश विघ्नेश गिरिजानंदन प्रभो सर्व विघ्न विनाशाय गणाधिपतये नमः। बोल श्री सच्चिदानंद भगवान की जय। गत अध्याय आपण माने सुनुथिले धनेश्वर ब्राह्मण जहाँ को जमराज जमदूत मानक द्वारा कषण दौले किंतु धनेश्वर ब्राह्मण पूर्वजन्मे कार्तिक व्रत नर्मदा नदी कूल प्रात स्नान नदी रे स्नान एवं चौरा मूले तुलसी पूजन राई दामोदर पूजन एवं दिन दुही प्रहर हविष्यान्न भोजन एवं आकाश दीपदान संध्यारे भागवत श्री विष्णु चरित्र श्री पद्म पुराण कार्तिक पुराण रो श्रवण करिछि सेइबेले एक महात्मा एवं जीवन रो प्रथम पादर अनेक पाप करिथिबा धनेश्वर गुटिए मास कार्तिक मास साधु संत मानक सांगरे रही जो धर्म करिछि से धर्म सांगरे ये पापर तुलना करा जाउछि दंड पाउथिबा अवस्था आसिले आकाश मार्ग रो बिणनाद करी देवर्षि नारद कहिले अरे जमराज तू जंतुपति है दंडधर है धर्मराज है तू ये भले अधर्म करिछु अरे ये कार्तिक व्रत करिछि जे हविष्यान्न भोजन करी मासक जाक गंगा नर्मदा नदी रे स्नान करिछि तू ताकु ये दंड देछु अपराध करिछु क्षमावा एतिक केवल तू करि पारु जेहेतु से अनेक पाप पूर्व जन्म रे पूर्व प्राक अवस्था रे करिछंती तेणु ताकु केवल नरक देखेई दे ये पद्म पुराण वर्णना अपन महाभारत रे देखिछंती सामान्य अपराध करिदेले पाप करिदेले श्री युधिष्ठिर महाराज गोटे पद कथा पाटिरु बाहरी पड़ला अस्वस्थमा हतः सेइथिपई स्वदेहरे स्वर्ग को गले नरक दर्शन करने को पड़ा से आज नरक दर्शन करुंट जमदूत मान कौन देखले आपने पद्मपुराण उत्तरखंड 22 अध्याय 23 अध्याय पर्यंत देखुंत गौरव कुंभी पाको गोविंद अति दुसह घोर सर्व गोविंद जे गौरव रूपी पाक गोविंद अति दुसह घोर नरक गोविंद कहीं पड़ती जे माने गोविंद कहिबा सुण सब धाने गोविंद सात नरक हूँ मुख्य चौराशी नरक वर्णना श्रीमद भागवत जहाँ को शुणी डरी गले श्री परीक्षित महाराज सुखदेव गोस्वामी निकट में से चौराशी नरक भितर मुख्य हूँ सात एवं सात नरक भितर मुख्य हूँ जोड़िए जोड़ी नाम उच्चारण कर गौरव कुंभी पाक अति दुसह घोर नरक पड़ती जे माने कहिबा सुण सावधाने आंभे जे जम आज्ञा घेनी पापी की आणु संजीवनी पथ दुर्गम जम आले देखियो से बेनी डोले दंड पापी जने ग्रास कही महादेव दास कही महादेव दास कही महादेव दास। प्रश्न हला पचारे मुनि माने सुत को पचारे मुनि माने कहे हे सुत
ଆପଣ କହନ୍ତୁ ଏଇ ନରକ କେଉଁମାନେ ଭୋଗ କରିବେ? ଏ ଯେଉଁ ରୌରବ ନରକ, କୁମ୍ଭୀପାକ ନରକ, ଏ ନରକକୁ କେଉଁମାନେ ଭୋଗିବେ ସେ ବିଷୟ କହନ୍ତୁ। ଏହି ଅଧ୍ୟାୟରେ କହୁଛନ୍ତି ଯେଉଁମାନେ ଶ୍ରୀଗୁରୁ ଚରଣ ନ ସେବି, ଶ୍ରୀଗୁରୁ ଚରଣ ନ ସେବି, ଜଗତ ନାମ ରେ ଅଭାବି, ଜଗତ ନାମ ରେ ଅଭାବି, ଶ୍ରୀଗୁରୁ ଚରଣ ନ ସେବି, ଉତ୍ତମ ଜନ ଦୂର କରି, ଦୁର୍ଜନ ବେଳେ ଦିନ ହରି, ହେମନ୍ତ ପାପି ଯେବେ ମରି, ତା ପ୍ରାଣ ପ୍ରେତ ପିଣ୍ଡେ ଭରି, ପୁରୀତେ ଧରି ଘେନି ଆସୁ, ନାଶା ଶ୍ରବଣ ବେଗେ ନାସୁ, ସେ ରନ୍ଧେ ଲୌହ କିଳା ମାରି, ନର୍କେ ନିବେଶୁ ବାନ୍ଧି କରି। ଭୂକମାନଙ୍କୁ ଆଣୁ, ପ୍ରଥମେ କହିଲେ ଯେଉଁମାନେ ଗୁରୁ ଚରଣରେ ସେବା କରିନାହାନ୍ତି। ଭକ୍ତିର ତୃତୀୟ ପାହାଚ, ତୃତୀୟ ସୋପାନ ହେଉଛି ଗୁରୁ ସେବା। ପଙ୍କଜ ସେବା, ଗୁରୁ ଚରଣ ସେବା, ବିସରି ଭଗତି ଅମାନ, ଦୌତି ମଙ୍ଗାନ, କରଇ ଯେ ପାନ, କରଇ ଯେ ପାନ, ଗୁରୁପଦ ସେବା, ବିସରି ଭଗତି ଅମାନ, ଦୌତି ଭଗତି ମମ ଗୁଣ ଗଣ, କରଇ କପଟ ତ ଜିଗାନ, କରଇ କପଟ ତ ଜିଗା। ଗୁରୁପଦ ପଙ୍କଜ ସେବା ତିସରି ଭଗତି ଅମା, ଯିଏ ଗୁରୁପଦଙ୍କର ଭକ୍ତିରେ ପୂଜା କରିଛି, ଗୁରୁପଦକୁ ବନ୍ଦନା କରିଛି, ଗୁରୁଙ୍କର ଚରଣ ସେବା କରିଛି, ତା ପାଇଁ ଯମଦ୍ୱାରର ଦ୍ୱାର ବନ୍ଦ ହେଇଯାଏ, ଖୋଲାଯାଏ ନା। ଯେଉଁମାନେ ଗୁରୁ ସେବା କରିନାହାନ୍ତି, ଗୁରୁଙ୍କୁ ଗୁରୁ ବୋଲି ମାନିନାହାନ୍ତି, ଯେଉଁମାନେ ଗୁରୁ କରିନାହାନ୍ତି ସେବା କେମିତି କରିବେ? ତେଣୁ ଗୁରୁ କରିଥିବା ବ୍ୟକ୍ତି ଗୋବିନ୍ଦ ପାଖକୁ ଯାଏ, ଯମ ପାଖକୁ ଯାଏ ନା। ଆଉ କିଏ ସେ କହିଲେ ଏବେ ହୋ ଶୁଣ ଦ୍ୱିଜବର, ଅଗ୍ନି ନ ସେବେ ଯେଉଁ ନର, ଯେ ଅଗ୍ନି ପ୍ରକାଶ ଜଗତେ, ବିପ୍ରପୂଜିବ ଗୁଆ ଘୃତେ, ଆବର ଯେତେ ନର ନାରୀ, ଜଠର ଅଗ୍ନି ତୋଷ କରି, କ୍ଷୀରାର୍ତ୍ତ ଜନେ ଦେଇ ଅର୍ଣ୍ଣ, କ୍ଷୀରାର୍ତ୍ତ ଅର୍ଣ୍ଣେ ଦେଇ ଅର୍ଣ୍ଣ, ଶାବରେ ଦେହ ଜଳଦାନ, ହେମନ୍ତ ନ କରି ଯେ ଜନ, ଆପଣା ସୁଖେ ବଞ୍ଚେ ଦିନ। ଚାରି ଧର୍ମ କଥା କହୁଛନ୍ତି। ଯେଉଁମାନେ ବ୍ରାହ୍ମଣ, ସେ ଯଦି ଅଗ୍ନି ସେବା ନ କଲା, ସେ ଯଦି ସାଗ୍ନିକ ନ ହେଲା, ସେ ଯଦି ଗୁଆ ଘୃତରେ ଟିକେ ହୋମ ଦେବତାମାନଙ୍କୁ ନ କଲା, ସ୍ୱାହା ଶବ୍ଦ ନ କଲା, ତାହେଲେ ସିଏ ବ୍ରାହ୍ମଣ ହେଲେ ବି ଯମପୁରକୁ ଯିବ, ସେ ନୌରବ ନରକକୁ ଯିବ। କାରଣ ସିଏ ଜଗତ କଲ୍ୟାଣ ପାଇଁ ଦେବତାମାନଙ୍କ ଉଦ୍ଦିଷ୍ଟରେ ଟିକେ ଯଜ୍ଞ କରିନି, ହୋମ କରିନାହିଁ। ଆଉ ଅନ୍ୟ ଜାତିମାନେ ଅଗ୍ନି ଦୁଇ ପ୍ରକାର, ଗୋଟେ ବାହ୍ୟ ଅଗ୍ନି, ଗୋଟେ ଜଠରାଗ୍ନି। ଏ ଅଗ୍ନି ଯେତେବେଳେ ଜଳିବ ଭାଇ, କିଛି ମାନିବନି ଲୋକ। ଶାସ୍ତ୍ର କୁହେ ଭୁକ୍ତା କିଙ୍ଗିନ କରୋତି ପାପମ କ୍ଷୀଣା ଜନା ନିଷ୍କରୁଣା ଭବନ୍ତି ଆଖ୍ୟା ହି ଭଦ୍ରେ ପ୍ରିୟ ଦର୍ଶନାୟ ନଗଙ୍ଗ ଦତ୍ତା ପୁନରେପି କୂପମ ଭୁଭକ୍ଷିତା କିଙ୍ଗିନା କରୋତି ପାପ। ଭୋକିଲା ଲୋକ କ'ଣ ପାପ ନ କରିଦେବ? କାରଣ ଜଠରାଗ୍ନି ତାର ଜଳୁଛି। ଏଇ ଜଠରାଗ୍ନି ଜଳୁଥିବା ବ୍ୟକ୍ତି କ୍ଷୁଧାର୍ଥ ପିସାତ, ଯେଉଁମାନେ ପିପାସା ଯାହାର ଅଛି, କ୍ଷୁଧାର୍ତ୍ତି ଯିଏ, ଯାହାକୁ କ୍ଷୁଧା ଅଛି, ଭୋକିଲା ଶୁଶିଲା ଲୋକକୁ ଯିଏ ଖାଦ୍ୟ ନ ଦିଏ, ଥାଇକିରି ଯିଏ ଖାଇବାକୁ ନ ଦିଏ, ସେମାନେ ଆପଣା ସୁଖରେ ଯେ ଜୀବନ ବଞ୍ଚନ୍ତି, ପରକୁ ନ ଦେଖନ୍ତି, ସେମାନେ ନୌରବ ନରକକୁ ଯିବେ, ଅବଶ୍ୟ କୁମ୍ଭୀପାକ ନରକରେ ଭୋଗ କରିବେ। ଆଉ କ'ଣ ହବ କହିଲେ ଭାଇ, ଯେଉଁମାନେ ବୃକ୍ଷଲତାକୁ ଜଳଦାନ ନ ଦେବେ, ଆପଣମାନେ ଦେଖିବେ ବୈଶାଖ ମାସରେ, କାର୍ତ୍ତିକ ମାସରେ ଆବଶ୍ୟକୀୟ ବୃକ୍ଷମାନଙ୍କୁ ଆମେ ପିପଳ ବଟ ଏମାନଙ୍କ ଦେହରେ ଟିକେ ପାଣି ଦେଉ, ତୁଳସୀ ମୂଳରେ ଟିକେ ପାଣି ଦେଉ, ଧାତ୍ରିକ ସମୂଳରେ ଟିକେ ପାଣି ଦେଉ, ଏ ବୃକ୍ଷମାନଙ୍କୁ ଯଦି ପାଣି ଦେଉଥିବେ, ଜଳଦାନ କରୁଥିବେ, ଏବଂ ତୃଷାର୍ତ୍ତିକି ଯଦି ଜଳଦାନ କରୁଥିବେ ବୈଶାଖ ମାସରେ, ଆପଣ ଦେଖିବେ ଛତ୍ର ଖୋଲା ହେଇଛି। କେଉଁ ଛତ୍ର? ଇଏ ନା ଜଳ ଛତ୍ର, ଜଳ ଟିକେ ପିଇବାକୁ ଯିଏ ଦିଏ, ତା'ର ମଧ୍ୟ ସ୍ଥାନ ବୈକୁଣ୍ଠରେ ଥାଏ, ନରକରେ ନଥାଏ। କାହିଁକି
ନା ଏଇ ଯେଉଁ କାର୍ଯ୍ୟ ନରକରେ ପଡ଼ି ଆମେ ଆସି ଅତି ଦୁର୍ଗନ୍ଧ ପୂତମେୟ ନରକରେ ପକାଇଥାଉ ଏବଂ କିଛି ଖାଇପାରେନି, ନରକରେ ପଡ଼ି ଘୋର କ୍ରନ୍ଦନ କରେ, ଅନେକ ଜନ୍ମ ଏବଂ ଅନେକ କାଳ ଇଏ ଏଇଠି ନରକରେ ପଡ଼ିଥାଏ ଏବଂ ତାର ସମସ୍ତ ପାପ ଭୋଗ ହେଇଗଲେ ସେ କେତେବେଳେ କେତେବେଳେ ପୁନଃ ମନୁଷ୍ୟ ଯୋନି ପାଏ। ତେଣୁ ଏ ମନୁଷ୍ୟ ଯୋନି ହେଉଛି ସାଧନାର ମାର୍ଗ, ଉଦ୍ଧାରେ ଉଦ୍ଧାର ପାଇଯିବାର ମାର୍ଗ। ତେଣୁ ରାମଚରିତ ମାନସରେ ସନ୍ଥ ତୁଳସୀ କହିଲେ, ଭାଇରେ ବଡ଼େ ଭାଗ ମନୁଷ ତନୁ ପାବା, ମନୁଷ ତନୁ ପାବା ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା, ବଡ଼େ ଭାଗ ମନୁଷ ତନୁ ପାବା, ମନୁଷ ତନୁ ପାବା ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା। ଦେବତା ମାନେ ମୁଣ୍ଡ ପିଟୁଛନ୍ତି, ହେ ନାରାୟଣ ଆମକୁ ଆଉ ଥରେ ମନୁଷ୍ୟ ଜନ୍ମ ଦେଇଦିଅ, କାରଣ ସ୍ୱର୍ଗରେ ଉପାର୍ଜନ ନାହିଁ, ସ୍ୱର୍ଗରେ ତପସ୍ୟା ନାହିଁ, ସ୍ୱର୍ଗରେ ଭଜନ ନାହିଁ, କୀର୍ତ୍ତନ ନାହିଁ, ଭଗବତ ନାମ ନାହିଁ। କେବଳ ଅମୃତ ପାନ କର ଏବଂ ସୁଖ ଭୋଗ କର, ସୁଖ ସରିଗଲେ ଧକ୍କା ଖାଇକିରି ଫେରେ ବର୍ତ୍ତେରେ ଯାଇକିରି ପଶୁପକ୍ଷୀ କୀଟପତଙ୍ଗ ହେଇକିରି ଜନ୍ମ ହୁଅ। ତେଣୁ ମନୁଷ୍ୟ ଜନ୍ମ ପାଇଛ ମାନେ ଭାଇ ୟାକୁ ସାଧାରଣ ଖେଳ କସରତରେ ବିତେଇ ଦିଅ ନା, ୟାକୁ ଚାଷ ଖେଳିକିରି ସମୟ ପାସ୍ କର ନା, ନିଦ୍ରା କଳହେ ନବା ନିଦ୍ରା ଏବଂ କଳିରେ ଇଏ ସମୟକୁ ବିତେଇ ଦିଅ ନା। ଇଏ ବଡ଼େ ଭାଗ ମାନୁଷତନୁ ଭାବା, ବଡ଼ ଭାଗ୍ୟରେ କବମୁକ କରି କରୁଣା ନର ଦେଇ, କେତେବେଳେ କେତେବେଳେ ପ୍ରଭୁ କରୁଣା କରି ତାକୁ ମନୁଷ୍ୟ ଯଦି ଦେଇଦିଅନ୍ତି, ଯା ଏଇ ଜନ୍ମରୁ ଉଦ୍ଧାର ପାଇଯା। ମନୁଷ୍ୟ ଯଦି ତାହା ନ କରେ ସେ ପୁନଃ ସେଇ ନରକକୁ ଯାଏ। ଆଜି କହୁଛନ୍ତି, ଆରେ ଅତିଥି ଯାର ଗୃହବାସେ ସର୍ବଦା ଚଳଇ ନିରାଶେ, ସେ ଗୃହୀ ଅନ୍ତ କାଳେ ଆସେ ସେ ମୂଳେ ବୃକ୍ଷ ତଳେ ବସେ, ଭିକ୍ଷୁକ ରୂପ ଧରି ଦୁଃଖେ ଅର୍ଣ୍ଣମା ଗହି ଅତି ଭୋକେ, ଏ ଯେ ନିରାଶ ଜମ ପୁରୀ ଯେ ତାକୁ ଦେବ ଅର୍ଣ୍ଣ ବାରି, ଏମନ୍ତେ ନାନା ଦଣ୍ଡ ଦେଇ ନରକେ ନିବେଶନ୍ତି ନେଇ, ସୁପୁତ୍ର ଜନ୍ମ ପାଏ ବଂଶେ ସେ ନର ଥାଇ ନରକ ବାସେ। ଆଉ ଗୋଟିଏ କାରଣ କହିଲେ, ଅତିଥି ଯାର ଗୃହବାସ, ଯେଉଁମାନେ ଅତିଥି ନାହିଁ ତିଥି ଯାହାର, ଆଗରୁ ଫୋନ୍ କରିନାହାନ୍ତି କି ଆଗରୁ ସୂଚନା ଦେଇନାହାନ୍ତି, ବାଟରେ ଯାଉ ଯାଉ ଅତିଥି ଆସିଗଲେ, ଅତିଥି ଦେବ ଭବ ଅତିଥି ଦେବ ଭବ। ଆମର ବେଦ କହନ୍ତି ମାତୃଦେବ ଭବ ପିତୃଦେବ ଭବ, ତା ବାଦ ଆଉ ଜଣେ ଦେବତା ଅଛନ୍ତି ସେ ହେଉଛନ୍ତି ଅତିଥି ଦେବ ଭବ। ତେଣୁ ଅତିଥି ଯଦି ଦୁଆରକୁ ଆସିଲେ ଆମେ ଦୁଆରକୁ ଆଉ ଦେଇଦେବା, ଭାଇ ଆମର ତ ଖାଆପିଅ ସରିଲାଣି ଆଉ କ'ଣ କରିବା, ଚା ଟିକେ ପିକିକିରି ଯା ଆଉ କ'ଣ କରିବା, ଖାଆପିଅ ତ ସରିଲାଣି ଆଉ। ତାକୁ ଯଦି ଆମେ ଗଣ୍ଡେ ଖାଇବାକୁ ଦେଲେନି, ତା ପୁଖରେ ଯଦି ଅନ୍ନ ଦେଲେନି, ଗୃହ ବା ଗୃହରେ ପହଞ୍ଚିଲା ପରେ ଆମେ ତାକୁ ନିରାଶ କରି ଫେରେଇ ଦେଲେ, ତାହେଲେ ସେଇମାନେ କୁମ୍ଭି ପାହାକ ରୌରବ ନରକକୁ ଯାଆନ୍ତି, ନରକରେ ପଡ଼ିଥିବେ। ତାଙ୍କ ବଂଶରେ ଯଦି କେତେବେଳେ ଗୋଟେ ସୁପୁତ୍ର ଜନ୍ମ ହେଲା, ଗୋଟେ ବିଷ୍ଣୁ ଭକ୍ତ ଜନ୍ମ ହେଲା, ତାହେଲେ ଯାଇ ସେ ଉଦ୍ଧାର ପାଇବ। ଯଶ୍ୟ କୂଳେ ବୈଷ୍ଣବ ନାମ ଧେୟା, ଯଶ୍ୟ କୂଳେ ବୈଷ୍ଣବ ନାମ ଧେୟା, ଜନନୀ କୃତାର୍ଥା ବସୁନ୍ଧରା ସା ବସତି ଚ ଧନ୍ୟା, ଯଶ୍ୟ କୂଳେ ବୈଷ୍ଣବ ନାମ ଧେୟା, ତାର ଜନନୀ କୃତାର୍ଥ ହେଇଯାଏ, ବସୁନ୍ଧରା ଧନ୍ୟ ହେଇଯାଏ, ଏବଂ ତାର ପିତୃପୁରୁଷମାନେ ନୃତ୍ୟନ୍ତି ସ୍ୱର୍ଗେ ପିତରୋପିତେ ସାମ ଯଶ୍ୟ କୂଳେ ବୈଷ୍ଣବ ନାମ ଧେୟା। ସେ ତା ପଦ୍ମ ପୁରାଣ ଉତ୍ତରାଖଣ୍ଡରେ କହୁଛନ୍ତି, ଏଇଭଳି ପୁଅଟିଏ ଯଦି ଜନ୍ମ ହେଲା ବଂଶରେ ସେ ଉଦ୍ଧାର ପାଇବ, ନହେଲେ ଉଦ୍ଧାର ପାଇବ ନାହିଁ। ଆଉ କ'ଣ କ'ଣ ହେବ କହିଲେ, ହେ ବିପ୍ର ଶୁଣ ହେତୁ କରି ଜୀବନ ଜନ କରେ ଚୋରି, ସୁଜନ ଜନରେ କପଟ ଯେ ପର ଦାରାରେ ଲମ୍ପଟ, ଏ ତିନି ମହାପାପି କାଳେ ପଡ଼ନ୍ତି ଘୋର ନର୍କ ସ୍ଥଳେ, ପଡ଼ନ୍ତି ଘୋର ନର୍କ ସ୍ଥଳେ। କହିଲେ କିଏ କିଏ ନା ତିନି ଜଣ, ସେ କିଏ, ସେ ଜୀବନ ଜନ କରେ ଚୋରି, ଯେ ଚୋରି କରେ
आउ किए से ना सुजन जन रे कपट जे पर दारा रे लंपट। स्वजन, अरे आमे दी भाई सोदर स्वजन निज जन ये आउ भाई के कपट करी मु बो स्त्री ना रे संपत्ति टाकु करियो भाई काले भागो ले जीवो ये हला कपटता काले मो पुतुरा नहीं जीवो तेणु मो पु ना रे अलग करी बैंक रे बैंक बैलेंस कर देबी ये जो भावना रखी जो लोक कर्म करे से माने मध्य एक बड़ चोर से कथा कहउचंती तले जीवन जन करे चोरी हे भी प्रसुण हेतु करी आ सुजन जन रे कपट जे पर दारा रे लंपट ए तीन महापापी काले पड़ती घोर नरक स्थले साधु हिंसती जे मुढ़े तांकू वंशाई जंदा कुढ़े अभक्ष भक्ष ईजे जन ताबास नर कसदन अभक्ष भक्ष जे करे। अरे भगवान तो देखते आत्मा कुशल सर्वसिद्धि आत्मा चाहूचे टे खाइबा को खाइदेवी भगवान ये शरीर को तैयारी करना दांत को तैयारी करना मांस खाइबापी ए दांत को तैयारी करवल अन्न भोजन करने हाड चबेवाई नुह आम जब खाइबा अभक्ष खाइबा ताल जन्मे सीना पार्टी की स्वाद लगे खाईदे मरणाते नरक को जीवा पद्मपुराण प्रमाण दौरान भूतंक मुखु एहा शुणी गोविंद विप्रचिंतई चक्र पाणी गोविंद पुणी पूछई विप्रवर गोविंद हे धर्म दूते कृपा कर गोविंद माया संसारे देह वही गोविंद एडे अज्ञान अबा काही गोविंद जेते कहिल पाप रीति गोविंद केति रहिब निवर्ति गोविंद एतको प्रति किस आशा गोविंद कहिबा ज्ञान उपदेश गोविंद। पचारे कह हे जमदूत माने ये सब जिते गुड़े कथा कहल ये मनुष्य ये निश्चित भाव में कौन ना कौन से पापरे निश्चित भाव संयुक्त हो तेणु से जदि एत ज्ञान तार नए कौन भी कौन टे खाई कौन भी कौन टे कपट करदे थो कौ गचर पाने दे नदी वृक्ष पूजा कर नरक को जीवक हम कौन न कले कौन कले सी आ नरक को जीवन गोटे सरल रास्ता कौन बत कहला ठीक अच्छे मन रख कार्तिक कृत्य महाव्रत अचिंता पूरे जाइब कार्तिक कृत्य महाव्रत शरण जीव उमाकांत तार सकल पाप ध्वंसी अचिंता पूरे जाइब ए ध्रुव वाक्य निराकार अपना ठारू हेतु कर। जमदूत माने कहते अरे निजे निजर साक्षी निजे निजर प्रमाण ब्राह्मण तुम्हें कौन कर जीवन अनेक पाप किंतु करवल गोटे मस कार्तिक व्रत आजी निजे नारद ऋषि गाली दे गले जमराज तुम पाद तले पड़े आउ वैकुंठ को जीवाई तुम निकट में आसी पुष्पदान पहुंची सारे तेणु जो लोक मैने किना किसी पाप हो जानी कार्तिक व्रत करिवे कार्तिक महात्म्य को शुणे से समस्त पाप ध्वंस हो निश्चित भाव वैकुंठर यात्री हेबे। जमराज कहिले हे ब्राह्मण मु तुमको खुशी करने एवं तुमको आशीर्वाद करुछे तुमको बर मागवापी कहती मु तुमको बर प्रदान करी तुम्हें माग कौन पाइले तुम्हें खुशी हव। ब्राह्मण कहते हे जंतुराण मु आउ गोटे कथा कहबी आपण मत जोनी जन्मा करंतु नाही संसार रे दुख हूँ जन्म दुख मृत्यु दुख जरा दुख तेणु मनुष्य ही जन्म जंत्रणा भोगे चाहे ना कौन सी जोनि जन्म हवाक चाहे ना
ତେଣୁ ମୋତେ ଇଏ ମନୁଷ୍ୟ ଜ୍ୱନି ନୁହେଁ, ଅନେକ 84 ଲକ୍ଷ ଜ୍ୱନି ଭିତରୁ କୌଣସି ଜ୍ୱନିରେ ମୋତେ ଜନ୍ମ କରାନ୍ତୁ ନାହିଁ। ଯମରାଜ ପ୍ରସନ୍ନ ହେଇଗଲେ, ଖୁସି ହେଇଗଲେ, କହିଲେ ଠିକ୍ ଅଛି, ତୁମକୁ ଗୋଟିଏ ସୁନ୍ଦର ନଦୀ କରିଦେଉଛି, ଯେଉଁ ନଦୀ ହେଇ ତୁମେ ବହିଯିବ, ଆଉ ତୁମରି କୂଳରେ ପରମ୍ରହ୍ମ ପରମାତ୍ମା ପ୍ରଭୁ ରାମ କ୍ରୀଡ଼ା କରିବେ, ଖେଳିବେ, ତୁମେ ସରଜ ନଦୀ ହେଇକିରି ବହିଯିବ। ଆଶୀର୍ବାଦ ଦେଇକିରି ଯମରାଜ ଚାଲିଗଲେ ଏବଂ ଭଗବାନ ସତ୍ୟଭାମାଙ୍କୁ କହୁଛନ୍ତି, କାର୍ତ୍ତିକର ମହାତ୍ମା କେତେ, ମହାରାଣୀ ତୁମେ ଦେଖିଲ ତ? ତେଣୁ ହେ ଶ୍ରୋତୃମଣ୍ଡଳୀ, ହେ ଦର୍ଶକ ବୃନ୍ଦ, ବନ୍ଧୁମାନେ, ଆପଣମାନେ କାର୍ତ୍ତିକ ବ୍ରତ ଅବଶ୍ୟ କରନ୍ତୁ ଏବଂ କାର୍ତ୍ତିକ ପୁରାଣ ଅବଶ୍ୟ ଶୁଣନ୍ତୁ। ପୁରାଣକୁ ଉପସଂହାର କରି କହୁଛନ୍ତି, ଶୁଣ ଗୋ ଦେବୀ ସତ୍ୟଭାମା, ହେମନ୍ତ କାର୍ତ୍ତିକ ମହିମା, ସମସ୍ତେ ଶୁଣ ସତ୍ୟଭାମା, ହେମନ୍ତ କାର୍ତ୍ତିକ ମହିମା, ନୟନେ ଦେଖି ଧନେଶ୍ୱର, ଅଶେଷ ଦୁଃଖ ହେଲା ପାର, ସେ ଜନେ ଏ ବ୍ରତ ବିଶ୍ୱାସ, ତା ଭୃତ୍ୟ ମହାଦେବ ଦାସ, ସେ ଜନେ ଏ ବ୍ରତ ବିଶ୍ୱାସ, ତା ଭୃତ୍ୟ ମହାଦେବ ଦାସ। ହେ ସତ୍ୟଭାମା, କାର୍ତ୍ତିକ ମହାତ୍ମାର ମହିମା ଆପଣମାନେ ତୁମେ ତ ଶୁଣିଲ। ଆଜି ଧନେଶ୍ୱର ନିଜର ସମସ୍ତ ଦୁଃଖରୁ ନିବୃତ୍ତି ପାଇ ବୈକୁଣ୍ଠକୁ ଚାଲିଗଲା ଏବଂ ମହାଦେବ ଦାସ କହୁଛନ୍ତି, ଯେ କାର୍ତ୍ତିକ ବ୍ରତ କରେ ମୁଁ ତାର ଦାସର ଦାସ ହେଇକି ରହିଯାଏ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମ୍ୟ ଧନେଶ୍ୱର ବିପ୍ରମୋକ୍ଷଣ ନାମ 23 ଅଧ୍ୟାୟ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।